ଆଜ୍ଞା, ବର୍ତ୍ତମାନ ଝିଅ ତ ମାନେ ଜଗିଥିଲା, ରୋଡ଼ରେ ବସିଥିଲା, ରୋଡ଼ରେ ବସିଲା ପରେ ବର୍ତ୍ତମାନ ମୁଁ ଯେଉଁଠି ଧାରଣାରେ ବସି, ସିଏ ହେଲେ ଧାରଣାରେ ବସି, କାଲି ଅଜାନକ ମାନେ ଏତେ ଲୋକ ଲୋଚନ ମାନେ ସମସ୍ତେ ଆସୁଛନ୍ତି, ଭଲରେ ସ୍ତ୍ରୀମାନେ ହେଲେ ପଚାରୁଛନ୍ତି, ଝିଅ ବି ହେଲେ ମଧ୍ୟ ଚାବି ମାଗିଥିଲା, ଏଇଠି କାହା ପାଖରେ ଅଛି, କ'ଣ ଅଛି, କେମିତି ଅଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ କାଲି ରାତିରେ କେତେବେଳେ ସେ ଗେଟ୍ ଖୋଲା ହେଇଛି ଆମେ ଜାଣିନୁ, କିନ୍ତୁ କବାଟ ଖୋଲା ହେଇଯାଇଛି, କିନ୍ତୁ ମଝି ଗେଟ୍ ଖୋଲା ହେଇନି, କିନ୍ତୁ ବାହାର ଗେଟ୍ଟା ଖୋଲା ହେଇଛି, ତାଲା ନାହିଁ, ଚାବି ନାହିଁ, କିଛି ନାହିଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ। ଯାଉ, ଝିଅକୁ ଫୁଲ୍ ସମର୍ଥନ କରୁଛନ୍ତି, ଝିଅ ଆଜି ଏଇଠି ତା ରୁମ୍କୁ ଗଲା, ଆଉ ବର୍ତ୍ତମାନ ମୁଁ ଏବେ ଦେଖା ଚାହାଁ କରିବି, ମାନେ ଏଇଠି ଦୁଇ ଚାରି ଦିନ ଜଗିବି, ଜଗିଲା ପରେ ମୋର ମାନେ ବହୁତ କେସ୍ ଅଛି, ମୁଁ ହେଲେ ମଧ୍ୟ ବାହାରକୁ ଯିବି, ତା ସହିତ ଏଇଠି ଆସି ତା'ର ଦେଖା ଚାହାଁ କରିବି, ତା ସ୍କୁଲର ଟ୍ରାନ୍ସଫର୍, ତା'ର ଅଫିସିଆଲ କୋର୍ଟ କାମ, ବାହାରକୁ ଗଲେ ସିନା ମୁଁ ଦେଖିବି, ତା ଘରକୁ ତ ସିଏ ପଶିଲାଣି, ମୁଁ ଆଉ ଏଠି ଜଗିକି କ'ଣ କରିବି? ଏବେ ଘରକୁ ସିଏ ଯିବ ତ ନିଶ୍ଚୟ କହୁଛି, ଆଉ ଘରକୁ ଯିବ ସେ ଝାଡ଼ା ପାଣି ଗାଧୁଆ ଅଧ୍ୟା ସେ କରିବ କେମିତି? ଗାଁରେ ତ ଏବେ ବର୍ତ୍ତମାନ ଯାହାକୁ ଘରକୁ ଗଲେ ତାକୁ 13 ଦେଉଛନ୍ତି, ଆଉ ତା ଘରେ ସିଏ ପଶିଲାଣି, ଖୋଲିଲେଣି, ଯେତେବେଳେ ନିଶ୍ଚୟ ସିଏ ଖୋଲିକିରି ଯିବ, ଗାଧୁଆ ପାଧୁଆ କରିବ, ଆଉ ରହିବ କୋଠେ, ରୋଷେଇ କରିବ କୋଠେ, ରୋଡ଼ ଉପରେ ଆଉ କରିବ କି? ଏବେ ମୁଁ ଥିଲା ପର୍ଯ୍ୟନ୍ତ ଏଇଠି ମୁଁ କରିବି? ଆଇନର ଯଦି ଆଶ୍ରୟ ନେଲେ, ସେ ଝିଅ କହୁଛି ପରା ଆଇନର ଆଶ୍ରୟ ନେବା ପାଇଁ, ମାନେ ସେ ତା'ର ଗେଟ୍ ଖୋଲିବ, ସେ ଘରେ ସିଏ ରହିବ, ଏଣ୍ଟ୍ରି କଲେ ତାଙ୍କର କୋର୍ଟ ଯାହା କିଛି ବୁଝିବ, ଲୟର୍ ବୁଝିବେ, କିନ୍ତୁ ସିଏ ରହିବ କୋଠେ? ଝିଅଟା ଗୋଟେ ଟିଚର୍ ଆଜ୍ଞା, ଯେହେତୁ ଗୋଟେ ଝିଅ, ସେ କେତେ ମାନେ ଇଏରେ ଏଇଠି ଆଜି ରୋଡ଼ ଉପରେ ଶୋଇଛି, ମୋତେ ଗୋଟେ 71 ବର୍ଷ ମାନେ ବୁଢ଼ୀଟେ ମୁଁ ଗୋଟେ ପାଖରେ ଧରି ଶୋଇଛି, କାଲି ରାତିରେ ସିଏ ଯେଉଁ କାନ୍ଦୁଥିଲା ତା ବିକଳ ଦେଖି ମୁଁ ସହିପାରିଲିନି। ନାଇଁ, ଆମେ କିଛି ଜାଣିନୁ, ମାନେ ଆରାମରେ ଏଇଠୁ ଏତେ ତ ହେଇଠି ଖୋଲା ଅଛି, ଏଇଠୁ ଏତିକିରେ ମାନେ ପୁରା କିଏ ତାଲାଟେ ଚାବିଟା ଖୋଲିଛି ଧରି, ତାଲା ହେଲେ ନାହିଁ ନା, ଖୋଡ଼ୁ ନାହିଁ, ଖାଡ଼ ନାହିଁ, କିଛି ନାହିଁ, ଆମେ ଆରାମରେ ଶୋଇଛୁ। ଏଇଟା ବିରାଟ ବଡ଼ ଚକ୍ରାନ୍ତ, ତା ସ୍ୱାମୀ ମଧ୍ୟ କରିପାରେ, ଏଇଟା ଗୋଟେ ଆଇନ ଉପରେ ମାନେ କ'ଣ ଗୋଟେ ପ୍ରଭାବ କରିବ, ଯଦି ହେଲା ସେ ଭାବୁଛି ମୋର ସ୍ୱାମୀ ମଧ୍ୟ କହିକିରି ଖୋଲେଇଛନ୍ତି କି ଲୋକଙ୍କର ଦୟାରେ ଖୋଲା ହେଇଛି କି, କିନ୍ତୁ ସେଇଟା ମଧ୍ୟ ଇଏ ନାହିଁ, କିନ୍ତୁ ଭଗବାନ ଦୟାରୁ ଯାଉ, କିଏ ଡାକ, ଭଗବାନ ଡାକ ଶୁଣିଲା ସତ୍ୟର ଜୟ ହେବ, ନିଶ୍ଚୟ ନ୍ୟାୟ ପାଇବ, ମୁଁ ହେଲେ ମଧ୍ୟ ଯିବା ଆସିବା କରିବି, ଏବେ କିନ୍ତୁ 4 ଦିନ ବନ୍ଦ ଏଇଠି ତାକୁ ଅପେକ୍ଷା କରିବି, ଆଉ ପୋଲିସ ପ୍ରଶାସନରେ ତଳ ପର୍ଯ୍ୟନ୍ତ ଦେଖା ନାହିଁ, କାଲି ସକାଳୁ ଯଦି କ'ଣ ହେଲେ ତା'ର ଆଣିଲା ଭାଇ ସେ ଗୋଟେ ଲେଖିକିରି ଏବେ ଦେବ, ଦରକାର ପଡ଼ିଲେ ମୁଁ ଧରିକି ଯିବି, ଲେଖିକିରି ଗୋଟେ ଦେବି, ତା ସୁରକ୍ଷା ତାକୁ ଦେବେ, ମୋ କାମ ମୁଁ କରି, ସେ ଘରେ ରହିକିରି କେସ୍ ହେଲା। ଆଜି ସାର୍ ଦେଖନ୍ତୁ, ମୁଁ 18 ଦିନ 10ଟାରୁ ଦୀର୍ଘ 10 ଦିନ ହେଲା ମୁଁ ମାନେ ଧାରଣାରେ ପ୍ରମିଳା ମା' ସହିତ ଥିଲି, ବସିଥିଲି ଗୋଟେ, ପ୍ରମିଳା ମା' ମୋତେ ପୂର୍ଣ୍ଣ ସହଯୋଗ କରୁଛନ୍ତି କରୁଛନ୍ତି। ଦେଖନ୍ତୁ, 10 ଦିନ ହେଲା ଶୋଇଲି, ଲୋକମାନଙ୍କୁ ମୋ ହଜବେଣ୍ଡ ଯେଉଁ ଥ୍ରେଟନିଂ ଫ୍ରେଟନିଂ ଦେଉଥିଲେ, ଯେ ମନିଟରିଂ କରି ଯିଏ କ'ଣ କେସ୍ ପକେଇ, ତାକୁ ଲୋକମାନଙ୍କର ମାନେ ସହାନୁଭୂତି ବା ସମର୍ଥନ ମୋ ପ୍ରତି ଅଛି, କିନ୍ତୁ ଡରି କିଛି କରୁନଥିଲି, ଦେଖୁଥିଲି ଝିଅଟା କେତେ କଷ୍ଟ ପାଉଛି, କେତେ କ'ଣ ପାଉଛି, ଲୋକ ଦେଖୁଛନ୍ତି। 3 ଦିନ ତଳେ ମୋ କାନରେ ସାର୍ ମାନେ ଇଅର୍ରେ କ'ଣ ପଶିଗଲା, ବହୁତ କଷ୍ଟ ପାଇଲି, ଡକ୍ଟର ଦେଖାଣା ବି ଏଇଠି ଦେଖା ହେଉନାହିଁ, ଲୋକ ବି ଦେଖିଲେ ଜାଣିଲେ ପିଲାଟା କେତେ କ'ଣ, ଯାହା ହେଉଛି ମ୍ୟାଟର ଆସି ସମାଧାନ କରି ଘରକୁ ନିଅ, ଲୋକ ବି ଥିଲେ। କିନ୍ତୁ ସାର୍ ହଠାତ୍ ମାନେ କାଲି ରାତିରୁ କ'ଣ ହେଇଛି, ଆମେ ସକାଳେ ଦେଖିଲୁ ଚାବି ପୁରା ଓପେନ୍ ଅଛି, କିଏ ଦୟା ପଡ଼ୁଛି, କିଏ ଖୋଲିଛି ଆମେ ଜାଣିନୁ, ଆମେ ଯେହେତୁ ଶୋଇବା ଅବସ୍ଥା ଥିଲୁ ଆମେ ଜାଣିନୁ, ପ୍ରମିଳା ମାମାଙ୍କ ସହ ସକାଳେ ଦେଖିଲୁ, ଆପମାନଙ୍କୁ ଜଣେଇଲୁ, ଜଣେଇକି ମାନେ ମୁଁ ଘରକୁ ଗୃହ ପ୍ରବେଶ କରିବା ପାଇଁ ଜଣେଇଥିଲି। ସାର୍ ଦେଖନ୍ତୁ, ମୋ ହଜବେଣ୍ଡ ଏତେ ମାନେ ଅପପ୍ରଚାର କରିଥିଲେ, ଏତେ କରିଥିଲେ, ଏବେ କାହିଁ ସେ ସାମ୍ନାକୁ ଆସୁନା, ସାମ୍ନାସାମ୍ନି କାହିଁ କରୁନାହାନ୍ତି, ସେ ଠିକ୍ ମାନେ ନ୍ୟାୟରେ ଅଛନ୍ତି? ସୋ ମୋତେ ଏତେ ସାର୍ ଦେଖନ୍ତୁ, ମୁଁ ଆଜି ରୋଡ଼ରେ ମୋର ଅବସ୍ଥା ହେଇଥିଲା, ମୁଁ ଟିଚର୍ ହେଇ ମଧ୍ୟ ମାନେ ସାର୍ ଦେଖ ମୁଁ କେଉଁଠି ଥିଲି, କେଉଁଠି ମାନେ ଏମାନଙ୍କ ଲାଗି ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଲାଗି ମୁଁ ଆଜି ବିଚ୍ ରାସ୍ତାରେ ମୋତେ ଶୋଇବା ପଡ଼ିଲା 10 ଦିନ କାଳ, ହେଲେ ହଜବେଣ୍ଡ 7 ବର୍ଷ ବାହା ହେଇଛନ୍ତି, ସେମାନେ ମନେ ଟିକିଏ ଦୟା ଦର୍ଦ ବି ମାନେ ଟିକିଏ ବି ଦୟା ନାହିଁ, ମାନେ ଯାହାକି ଲୋକମାନଙ୍କ ମନରେ ଦୟା ଅଛି, କିଏ କ'ଣ କରୁଛି, ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଗିଲ୍ ସେମାନେ ଖୋଲିକି ମୋତେ ପୂର୍ଣ୍ଣ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି, ସେ ଭିତରୁ ଯେଉଁ କେତେ କଷ୍ଟରେ ମରିଥିଲି। ମୁଁ ମୋ ହଜବେଣ୍ଡକୁ କହୁଛି, ତୁମେ 7 ବର୍ଷ ଯେଉଁ ବାହା ହେଇଥିଲ, କ'ଣ ବାହାଘର ପାଇଁ ଯେଉଁ ନୂଆ ଯୋଜନା, ମୁଁ ଥାଉଥାଉ ବାହାଘର ନୂଆ ଯୋଜନା କିନ୍ତି ସାର୍ ଦେଖୁଛନ୍ତି, ଆପଣ ଜିତେନ୍ଦ୍ର ୱେଡ୍ସ ଯେଉଁ ରଶ୍ମିତା ଲେଖା ହେଇଥିଲା, ରଶ୍ମିତା ପୁରା ଏରେଜ୍ ରିମୁଭ୍ କରିଦେଇଛନ୍ତି, ଆଗେ ବି ଫାଷ୍ଟ ଦିନ ବି ଆପଣମାନେ ଆସିଥିଲେ ଗ୍ରିଲ୍ରେ ଦେଖିଥିଲେ ଯେ ରିମୁଭ୍ ହେଇଥିଲା ରଶ୍ମିତା, ପୁରା ମାନେ ପ୍ରି ପ୍ଲାନିଂ ପୁରା ଦ୍ୱିତୀୟ ବାହାଘର ପାଇଁ। ଏବେ ସାର୍ ଦେଖନ୍ତୁ, ମୁଁ ମୋର ସର୍ଭିସ୍ର ବି ମୁଁ ମାନେ ଅପର୍ ଲେବଲ୍ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ପାଇଁ ମୁଁ ପକେଇଛି, ମୋର ଟ୍ରାନ୍ସଫର୍ ହେବ ବୋଲି ମୁଁ ପକେଇଛି, ଟ୍ରାନ୍ସଫର୍ ହେଲା ପରେ ସାର୍ ମୁଁ ଏଇଠି ହିଁ ରହିବି, ଏଇଠି ହିଁ ମୁଁ ସର୍ଭିସ୍ କରିବି, ଯାହା ହେବ ମଲେ ମରି ବଞ୍ଚିଲେ ବଞ୍ଚି ସିନା ଏଇଠି କରି, ସେମାନେ ମୋ ହଜବେଣ୍ଡ ତ ଶାଶୁର ଲୋକ ଯାହା କରୁଛନ୍ତି କରନ୍ତୁ, ଯେଉଁ
ସାର୍ ମୁଁ ଯେଉଁ ମୋ ଲୋକେସନ୍ରେ ଯେଉଁ ଥିଲି ମୋତେ ତ ସାର୍ କିରିଆସିନ ପକାଇ ଆଟାକ୍ ହେଲା, ତା'ପରେ ସାର୍ ଏସି ମା ଧମକ ବହୁତ ଥ୍ରେଟନିଂ ମୋତେ ହେଇଛି ସେଇଠି, ତ ସାର୍ ରହି ମରିବା ଅପେକ୍ଷା ଏଠି ମୁଁ ଶାଶୁ ଘରେ ସ୍ୱାମୀ ଘରେ ରହି ମରିଗଲା, ମୁଁ ନିଜକୁ ଭଲ ଭାବୁଛି, ମୋତେ ମାରନ୍ତୁ ସାର୍ ମାରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଏଇଠି ମରଣ ଏଇଠି ମୋର ଜୀବନ ବୋଲି ଭାବିଦେଇଛି, ଆଉ ଏଇଠି ରହି ଯାହା ବାକି ଯେଉଁ ହଜବେଣ୍ଡ ସାମ୍ନାସାମ୍ନି ଆସନ୍ତି କିଏ କ'ଣ କ'ଣ ପାଇଁ ଖୋଲିଛି, କେଉଁ ଉଦ୍ଦେଶ୍ୟରେ ଏମାନେ ଗ୍ରିଲ୍ ଖୋଲିଛନ୍ତି କିଏ ସେଇଟା ତ ମୁଁ ସାର୍ କହିବିନି, କିନ୍ତୁ ମୋ ପାଇଁ ଏଇଟା ମାନେ ସାହାଯ୍ୟ ହୋଇଛି ବୋଲି ମୁଁ ଯିଏ ମୋର ଖୋଲିଛି ମୁଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଆଉ ଯାହା କ'ଣ ପ୍ଲାନିଂ କ'ଣ ତ ମୁଁ ଜାଣେ, ଏବେ ହଜବେଣ୍ଡ ଆସନ୍ତୁ ଯାହା କରିବା କଥା କରିବେ, ଆଉ ମୋର ପମିଳା ମା ତ ଅଛୁ ଯାହା ସେ ଯାହା କରୁଛନ୍ତି ବି କରନ୍ତୁ, କିଛି ନାହିଁ, ଆଉ ମୁଁ କହୁଛି ମୁଁ ଯେଉଁ ମୁଁ ମାନେ 10/2/2022 ଯେଉଁ ଗୋଳନ୍ତା ଥାନାରେ ଯେଉଁ କେସ୍ଟା ମୁଁ ଦର୍ଜ କରିଥିଲି, କ'ଣ କରୁଛନ୍ତି ଗଣତନ୍ତ୍ରବାଲାରେ ବୋଲି ତ ମୁଁ ତ ଜାଣିନି, ଆଉ ପ୍ରଶାସନ ଦେଖନ୍ତୁ ସାର୍ ମୁଁ 10 ଦିନ ହେଲା ବୋଲି କୌଣସି ପ୍ରଶାସନର ବି ଯେହେତୁ ଭୋଟ ଇଲେକ୍ସନ୍ ଚାଲିଛି କୌଣସି ପ୍ରଶାସନ ଦେଖେ ଫାଷ୍ଟ ଦିନ ଆସିଲା ଆଉ ଦେଖା ନାହିଁ, ଏବେ ପ୍ରଶାସନ ମୁଁ ଏତେ କେସ୍ ଯେତେ ଦେଲା ପରେ ହଜବେଣ୍ଡ ମାନେ ସେମାନେ ଖୋଜି ପାରୁନାହାନ୍ତି, ହଜବେଣ୍ଡ ଫୋନ୍ ଉଠାଉନାହାନ୍ତି ଯାହା ମୁଁ ଶୁଣିବାକୁ ପାଇଛି କରୁଛନ୍ତି, ଆଉ ଏବେ ପ୍ରଶାସନ କ'ଣ କରିବ କିଏ ଖୋଲିଛି କ'ଣ ନାହିଁ ପ୍ରଶାସନ, ଏବେ ହଜବେଣ୍ଡ ଯାହା କରିବେ ତାଙ୍କ, କିନ୍ତୁ ସାର୍ ଗ୍ରିଲ୍ ଯେହେତୁ ମୋର ମେନ୍ ଦରଜା ଥିଲା, ମୋର ଶାଶୁର ଅଧିକାର ଅଛି ସାର୍, ମୁଁ ଯିବି କେଉଁଠେ ଆଉ ମୁଁ ରହିବି କେଉଁଠେ, ମୋର ଏଇଟା ଅଧିକାର, ଯେଉଁ ଉପଚାର କହୁଥିଲେ ବୋଉ ପିଲା ଆସୁନି କ'ଣ, ମୁଁ ସବୁବେଳେ ଆସିବାକୁ ଚେଷ୍ଟା କରେ ସବୁବେଳେ, କିନ୍ତୁ ମୋ ହଜବେଣ୍ଡ କେବେ ମୋତେ ସମର୍ଥନ ଦେଉ, ତାଙ୍କ ଆଗରୁ ପ୍ରି ପ୍ଲାନିଂ ଥିଲେ ଦ୍ୱିତୀୟ ବାହାଘର ପାଇଁ ଯୋଜନା, ସାର୍ ଖେଳ ଘର ନା କ'ଣ, ଆଜି ବାହା ହେବ କାଲି ଛାଡ଼ିଦେବ ଆଉ ଗୋଟେ ବାହା ହେଇଯିବ, ଏଇ କ'ଣ ଚାଲିଛି, ଆଜି ପୋଲିସ ଚାକିରି କଲା ବେଳେ ୟାକୁ ବାହା ହେବ, କାଲି ସିଏ ବି ଆସିଷ୍ଟାଣ୍ଟ କମଳ ଆଉ ଗୋଟେ ବାହା ହେବ, ଏ କ'ଣ ଚାଲିଛି ସାର୍, ଡିପାର୍ଟମେଣ୍ଟ ଲୋକ ହେଇକି ମାନେ ରକ୍ଷକ ତ ଭକ୍ଷକ ସାଜିଲେ ସାର୍, ଆଉ କହିକି କ'ଣ, ଯେହେତୁ ସାର୍ ମୋ ହଜବେଣ୍ଡ ମାନେ ପୋଲିସ ଡିପାର୍ଟମେଣ୍ଟ ଥାଏ, ସେ ଗୋଟେ ଆରାମ ସୌଖ ରାଜା ଅବସରରେ ଶୋଉଛନ୍ତି, ମୋତେ ଦେଖୁଛନ୍ତି କି ଆହୁରି କହୁଛନ୍ତି ଯେ ଲୋକମାନଙ୍କୁ କଷ୍ଟ ପାଉ, ସୋଉ କ'ଣ ହେଉଛି, ବୋମା ପକାଇ ଦିଏ ଇଏ ପକାଇ ଦିଏ ଲୋକଙ୍କ ଦ୍ୱାରା କହୁଛନ୍ତି, କରନ୍ତୁ ସାର୍ ଯାହା ପକାଇଲେ ହେଲେ ମଧ୍ୟ ଏ ରହି, ଆମର ଯେଉଁ ଅଫିସିଆଲ ୱାର୍କ ଅଛି ଟ୍ରାନ୍ସଫର ଫାନ୍ସଫର ସେଇଟା ପାଇଁ ମୋ ପ୍ରମିଳା ମା ଆମ ପାଇଁ ଯିବେ, ସେ ଅଫିସିଆଲ ୱାର୍କ କରିବେ, ଆଉ ମୋ ଲୟର ଯିଏକି ତପସ୍ୱିନୀଙ୍କ ଲୟର ଥିଲେ ଦୀପକ ପଟ୍ଟନାୟକ, ସେ ମୋର ଏଟ୍ ପ୍ରେଜେଣ୍ଟ ମାନେ ଲୟର ଅଛନ୍ତି, ମୋର ଆଗେ ଉପାଧ୍ୟାୟ ରଞ୍ଜନ ଉପାଧ୍ୟାୟ ଥିଲେ, ମୋତେ ସାଟିସ୍ଫାଏ ନ ଲାଗିବାରୁ ମୁଁ ମୋର ଲୟର ଚେଞ୍ଜ କରିଛି, କାଲି ଆସିକରି ସେମାନେ ଦୀପକ ପଟ୍ଟନାୟକ ଆଉ ତାଙ୍କେ ଆସିକି ସବୁ ମାନେ ତାଙ୍କର ମାନେ ଆସିଷ୍ଟାଣ୍ଟ ଜିତୁ ପ୍ରସାଦ କ'ଣ କରିକି ସେ ଆସିକି କାଲି ସବୁ ନେଇଛନ୍ତି, ସେ ମୋର ଯାହା ଲୟର କରିବେ, ଆଉ ମୁଁ ଖାଲି ପଚାରିଛି ଗୋଳନ୍ଥର ଆଇଆଇସି ପଚାରିଛି ମୋର 10/2/2022 ଯେଉଁ କେସ୍ ଯାଇଥିଲା ସେ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ପ୍ରଶାନ୍ତ ଧରାକର ସବୁ ଥାନା ମୁଁ 33 ମାନେ 30 ଲୋକଙ୍କୁ ମାନେ ଲେଟର ଦେଇକି ମୁଁ ଏଇଠି ଆସିଛି, ମୁଁ ଖାଲିରେ ଆସିନି କି ଅନ୍ୟରେ ବି କୌଣସି ଆସିନି, ଆଉ ମୋର ପୂର୍ଣ୍ଣ ଅଧିକାର ଅଛି ଶାଶୁ ଘରେ, ମୁଁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି ସାର୍, 498 କେସ୍ ଯେତେବେଳେ ଥିଲେ ଜଣେ ଥିଲେ ହେଲେ ମଧ୍ୟ ଜଣେ ବହୁତ ତା'ର ଶାଶୁ ଘର ରହିକି ସେ ଲଢ଼ି ପାରିବ, ଯେଉଁଟାକି ମୁଁ ଦେଖିଛି ଆଉ ମୁଁ ଜାଣିଛି ବି, ମୁଁ ରୁଲ୍ ରେଗୁଲେସନ୍ ପୁରା ଫଲୋ କରୁଛି, ମୁଁ କୌଣସି ଅନ୍ୟ ଅତ୍ୟାଚାର କାହା ପାଇଁ କରୁନି, ମୁଁ ମୋ ହଜବେଣ୍ଡକୁ ଏବେ ମଧ୍ୟ ଗୋଟେ ବାର୍ତ୍ତା ଦେଉଛି, ହଜବେଣ୍ଡ ଶାଶୁ ଘର ଭଲ ବାଟକୁ ଆସନ୍ତୁ, ଆଉ ମୁଁ ମୋର ନଣନ୍ଦ ରଶ୍ମିତା ମୁଁ ନେଇଆର ଏଇ ଯେ କନିଷ୍ଠ ତାଙ୍କୁ ମୁଁ କହୁଛି, ସେ ଯେଉଁ ଉଦ୍ଦେଶ୍ୟରେ 7 ହେଲା ମୋ ଶାଶୁ ଶ୍ୱଶୁର ଦିଅର ସ୍ୱାମୀକୁ ଯେଉଁ ମନିଟରିଂ କରିକି ରଖିଛନ୍ତି, ସ୍ୱାମୀକୁ ଦ୍ୱିତୀୟ ଭାଗରେ ପ୍ରଭାବିତ ଅଛନ୍ତି, ସେ ଦି ନଣନ୍ଦ ମୋର ରଶ୍ମିତା ମୁନି ବନିତା ମୁନି, ତାଙ୍କୁ ମୁଁ ଅନୁରୋଧ କରୁଛି, ତମେ ଦେଖ ରଶ୍ମିତା ତମେ ଏଆର ହେଇପାର, ତମେ ବି ସର୍ଭିସ୍ କରୁଛ, ତମେ ଗୋଟେ ଝିଅ ଜନ୍ମ କରୁଛ, ଏଯା ହେବାର ଠିକ୍ ନାହିଁ, କିନ୍ତୁ ମୋ ହଜବେଣ୍ଡ ଯେତେ ତମେ ଦ୍ୱିତୀୟ ବାହାଘର ଯଦି ହଜବେଣ୍ଡକୁ ଯଦି କରିବାକୁ ଯୋଜନା କଲ ଆଜି ଏତେ କଲଲି ମୁଁ ଏଇଠି ଆସି ବସିଲି, ଆଉ ତମ ହଜବେଣ୍ଡ ଯଦି ଦ୍ୱିତୀୟ ବାହାଘର ଯଦି କରେଇ ଦେବ ତାହେଲେ କ'ଣ ନହେବ ତମେ ଦେଖିବ, ଯାହା ହେବ ହେବ ସିନା, ମୁଁ ମୋ ହଜବେଣ୍ଡ ଦ୍ୱିତୀୟ ବାହାଘର ହେବ ମୁଁ କେବେ ଦେଖିବାକୁ ଚାହିଁନି କି ଦେଖିବିନି କି, ମୁଁ ସେଇଟା କରେଇ ଦେବିନି କି, ଆଉ ରଶ୍ମିତା ମୁନି ବନିତା ମୁନି ହାତରେ ଯାହା ହେଉଛି ମୋ ହଜବେଣ୍ଡକୁ କରିବା କଥା କରନ୍ତୁ, କିନ୍ତୁ ଦ୍ୱିତୀୟ ବାହାଘର ହେବ ମୁଁ କେବେ ଦେବିନି, ଏଇଟା ପସିବୁଲ୍ ନାହିଁ, ଏଇଟା ମୁଁ କରେଇ ଦେବି, ଆମେ ଜାଣିଛୁ ପ୍ରଥମ ଗେଟ୍ ଆପଣଙ୍କର କି ସାହାଯ୍ୟ କରୁ କିମ୍ବା କି ଖୋଲିଲା, ସାର୍ ଦେଖନ୍ତୁ ମୁଁ ଗୋଟେ ଘରର ବୋଉ, ପ୍ରଥମ ଦରବାଜା ମୋ ପାଇଁ ଥିଲା ଗୋଟେ ଫାଟକ ଥିଲା ଯେଉଁଟାକି ଲୋକମାନଙ୍କ ସମର୍ଥନ କି ଖୋଲିଛି ତ ମୁଁ ଜାଣିନି, ମୁଁ ଆଜି ଓପେନ୍ କରୁଛନ୍ତି ସେମାନେ, ମୁଁ ଏଣ୍ଟ୍ରି ମାରିବି, ବାକି ସାର୍ ମୋର ଏଇଟା ଅଧିକାର ଅଛି ମୋ ଶ୍ୱଶୁର ଘର ସାର୍, ଏଇଟା ମୁଁ ଯେତେବେଳେ 7 ତଳେ ଆସିଥିଲି ଭୋଜି ଭାତ ଖାଇ ଲୋକ ଯାକ ଯାକ ମୋ ରେଡ଼ି ମୋ ଧରିକି ଆସିଥିଲେ, ମୁଁ ଏଇଟା ଏଣ୍ଟ୍ରି ମାରିବି, ଆଉ ଯାହା ହେବ ଭିତରୁ ଦ୍ୱିତୀୟ ଦରବାଜା ପାଇଁ ଜଣେ ଲୋକମାନେ ସମର୍ଥନ କରିକି କ'ଣ କରି ସେଇଟା ମୁଁ ସୁବିଧା ଦେଖିକି କରି ସାର୍ ଭାଙ୍ଗିବି କି ନ ହୁଏ ସେଟା ପରର କଥା, ସିଚୁଏସନ୍ ଦେଖିକି କରି ଏକାଉଣ୍ଟ ପଡ଼ ପଛଆଡ଼େ ଯିବା ପାଇଁ ଶ୍ୱଶୁର ଲାଟ୍ରିନ୍ ବାଥରୁମ୍ ୟୁଜ୍ କରି ଏଣ୍ଟ୍ରି ପାଇଁ ଅଛି, ଦେଖିବି ଯଦି ବେଶୀ ଅସୁବିଧା ହେଲେ ମୁଁ କ'ଣ କରିବି ସେ ତଳୁ, ଆଉ ବାକି ଯିଏ ବି ଖୋଲିଛି ମୁଁ ଭାବୁଛି ଏଇଟା ମୋର ମୁଁ ଭାବୁଛି ମୋ ପାଇଁ ମଙ୍ଗଳଦାୟକ, କିନ୍ତୁ ହଜବେଣ୍ଡ କେଉଁ ଉଦ୍ଦେଶ୍ୟ ଯେହେତୁ ଚାବି ମୋ ହଜବେଣ୍ଡର କି ଏଇ ଏରିଆରେ ମୁଁ ଫାଷ୍ଟ ଟାଇମ୍ ମାଗିଥିଲି ବି ଦେଇନଥିଲେ ଅଛି ଖୋଲିଛନ୍ତି, କେଉଁ ଉଦ୍ଦେଶ୍ୟ ସାର୍ କେସ୍ ପକାଇବ ହଜବେଣ୍ଡ ଗୋଟେ କେସ୍ ପକାଇବ ଖୋଲିତି କି କ'ଣ ମୁଁ ଜାଣେ, କିନ୍ତୁ ମୁଁ ତ ଏଣ୍ଟ୍ରି କଲି ବାକି ଯାହା ହଜବେଣ୍ଡ ଯେଉଁ ସାମ୍ନାକୁ ଆସୁନାହାନ୍ତି ଏବେ ସାମ୍ନାକୁ ଆସନ୍ତୁ, ଆଉ ଯାହା ହେବ କୋର୍ଟ କଚେରୀରେ ତ ଯାହା ହେବା କଥା ହେବ, ଏବେ ରିସେଣ୍ଟ କେସ୍ ମୋର 10/2/2022 କ'ଣ ହୋଇଛି ମୁଁ ଜାଣିନି, ଯାହା ହେବ ମୁଁ ଆଇଆଇସି ଗୋଳନ୍ଥରାର ରିକ୍ୱେଷ୍ଟ କରୁଛି ସେ ଭିତରେ କ'ଣ ପଦକ୍ଷେପ ନେଇଛନ୍ତି କ'ଣ କରୁଛନ୍ତି, ମୋ ପ୍ରତି ଏପର୍ଯ୍ୟନ୍ତ କିଛି ପ୍ରଶାସନର କିଛି ଆସିନି, ମୁଁ ଜାଣିବାକୁ ଚାହୁଁଛି ବାସ୍ କରୁ, ଆଉ ନିଆଁ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏ ଘରେ ହିଁ ରହିବି, ଏ ଘରେ ଏବେ ତ ରହିଗଲେ ଏଣ୍ଟ୍ରି ମାରିନି, ଆମର କୋର୍ଟରେ ବି ଡିଭି କେସ୍ ପଡ଼ିଛି ଯେଉଁଟା ମୁଁ ଘରେ ରହିବା ପାଇଁ ପ୍ରେ କରୁଛି ଜର୍ଜଙ୍କୁ, ଆଉ ଜର୍ଜ ସାର୍ ମୋତେ ନିଶ୍ଚୟ ନ୍ୟାୟ ଦେବେ, ଆମର ଯେ ଲୟର ଦୀପକ ପଟ୍ଟନାୟକ ସେ ବି ମୋତେ ସେ ତପସ୍ୱିନୀକି ବହୁତ ପୂର୍ଣ୍ଣ ସହଯୋଗ କରିଥିଲେ, ମୋତେ ବି କରିଲେ ମୋର ଆଶା ସେ ବୁଝୁଛନ୍ତି, ଆଉ ସେ ମୋତେ ପୂର୍ଣ୍ଣ ସହଯୋଗ କରେ, ଏଇଠି ମୋର ଅର୍ଡ଼ର ଆସିବ ମୁଁ ଏଇଠି ରହିବି,
ଏଠି ରହିବେ, ଏଠି ହିଁ ସର୍ଭିସ୍ କରି ଏ ଗାଁରେ ରହି ଲୋକ ଜାଣନ୍ତୁ ଯେ ମୋତେ ଯଦି ଅପପ୍ରଚାର କରିଦେ ବହୁ ଭଲ ନା, ଏ ଯେଉଁ ଜିତେନ୍ଦ୍ର ମୁନି ଯିଏକି ଦ୍ୱିତୀୟ ବାହାଘର କରିବା ପାଇଁ ଏସବୁ ମାନେ ଯୋଜନା କରିଛନ୍ତି ସେ ଭଲ, ଲୋକ ଜାଣିବା ପାଇଁ ମୁଁ ରହୁଛି ଆଉ ରହିବି, ମୋତେ ମାରିଦେଲେ ଏଠୁ ଯିବାର ନାହିଁ ସାର୍, ମୁଁ ଏଇଠି ହିଁ ରହିବି। ମୋତେ ଲୋକ ଲୋକ ଶୁଣିବାକୁ ପାଇଲି ମୋର ଡାଉରୀ ସାମାନ ସାର୍, ମୋର ଗୋଳ ମୋର ଯେଉଁ ଧରାକଟ ଥାନାରେ ଯେଉଁ ମୋର କେସ୍ ପଡ଼ିଥିଲା 498 କେସ୍ ପଡ଼ିଥିଲା, 102 କେସ୍ ନମ୍ବର ମୋର, ସେତେବେଳେ ସାର୍ ମୋର ଯେଉଁ କେସ୍ ହେଇଥିଲା ମୋତେ ଡାଉରୀ ସାମାନ ସିଜ୍ କରିବାକୁ ମୋତେ IIC ଯିଏ ବଳରାମ ରାଉତ କହିଥିଲେ ଆଉ SDPO ବି ମୋତେ ଫୋନ୍ କରିଥିଲେ ଆସ୍କାର ଯେ ତୁମେ ସିଜ୍ କାହିଁ କରୁନ, ମୁଁ କହିଲି ସାର୍ ମୁଁ କାହିଁ ସିଜ୍ କରି ସାମାନ ମୋର ଥାଉ, ମୁଁ ସିଜ୍ କରିନଥିଲି ମୋ ଡାଉରୀ ସାମାନ, ଏ ମୋର ଡାଉରୀ ସାମାନର କିଛି ଅଂଶ ଖଟ ତାପରେ ଆସି ଆଲଣା ଏମିତି ଅଷ୍ଟ୍ରା କୌଣସି ସାମାନ ଏ ଗାଁର ଦେବରାଜ ମୁନିଙ୍କର ପୁଅ ସୁବାସ ମୁନି ଯିଏକି ମୁଣ୍ଡ ମରେଇରେ ପିଉନ ଅଛନ୍ତି ତାଙ୍କ ଘରେ ମୋ ସାମାନ ବିକ୍ରି କରାହେଇଛି, ଏ ଘରେ ସେ ସାମାନ ମୋର ନାହିଁ, ଯେହେତୁ ମୋର ଡାଉରୀ ସାମାନ ମୁଁ ସିଜ୍ କରିନି, ମୋ ଡାଉରୀ ସାମାନ ଏଇଠି ଅଛି, ମୋର ପୂର୍ଣ୍ଣ ଅଧିକାର ଅଛି, ମୋର ଯୌତୁକ ସାମାନ ଏଇଠି ଅଛି ମୁଁ ରହିବି, ଆଉ ମୋର ଯେତିକି ଯେଉଁ ସବୁ ବିକା ହେଇଛି ମୁଁ ପ୍ରଶାସନକୁ ପୂର୍ଣ୍ଣ ଅନୁରୋଧ କରୁଛି, ମୋ ସାମାନ ସାମାନ 80,000କୁ ବିକ୍ରି କରିଛନ୍ତି ମୋ ଶାଶୁ ଶ୍ୱଶୁର ସ୍ୱାମୀ ହେଇକି, ସେ ମାନେ ସାମାନ ଆଣିକି ମୋ ଶ୍ୱଶୁର ରଖାଯାଉ, ପ୍ରଶାସନକୁ ମୁଁ ଧରାକଟ IIS ନିବେଦନ କରୁଛି ସେ ଆସିକି ତଦନ୍ତ କରି ମୋ ସାମାନ ମୋ ଘରେ ମାନେ ରକ୍ଷା ବ୍ୟବସ୍ଥା କରନ୍ତୁ।